ଗତକାଲି ଯାହା ସ୍ଥିତି ରହିଥିଲା ଆଜି ମଧ୍ୟ ସେ ସମାନ ସ୍ଥିତି ରହିଛି। ହାତୀଟି ପୋଖରୀ ମଧ୍ୟରେ ରହିଛି, ଅନ୍ୟପକ୍ଷେ ପୋଖରୀ କୂଳରେ ବନ ବିଭାଗ କର୍ମଚାରୀମାନେ ଜଗିକି ରହିଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ମୁଁ ଦେଖାଉ ଚାହିଁବି। ଆପଣ ଦେଖନ୍ତୁ ଗତକାଲି ହାତୀଟି ଯେମିତି ରହିଥିଲା ଏମିତି ଅଧା ବୁଢ଼ା ଅବସ୍ଥାରେ ରହୁଛି, କେତେବେଳେ ପୁଣି ଉଠିକି ଠିଆ ହେଉଛି, ପୁଣି କେତେବେଳେ ସେ ଗୋଟେ ସାଇଡ଼କୁ ଢଳିକି ପୁଣି ଭାସମାନ ଅବସ୍ଥାରେ ରହୁଛି। ତେଣୁ କିଛି ସମୟ ପୂର୍ବରୁ ଆମେ ଡିଏଫ୍ଓଙ୍କୁ ପ୍ରତିକ୍ରିୟା ନେଉଥିଲୁ, ସେ କହୁଛନ୍ତି ଯେ ହାତୀର ସେଫ୍ଟି ସେମିଆ ହୋଇଛି, ଯେଉଁ ଜାଗାଟି ଆଗରୁ କ୍ଷତ ଚିହ୍ନ ସୃଷ୍ଟି କ୍ଷତି ହୋଇଥିଲା ସେଠି ସେଫ୍ଟି ସେମିଆ ହୋଇଛି। ଏବଂ ଡକ୍ଟର ନାଥ ଓୟୁଟିରୁ ଡକ୍ଟର ନାଥ ଆସିବେ, ଆଜି ରିକ୍ୟୁଜେସନ୍ ପଠାଯିବ। ହୁଏତ ଡକ୍ଟର ନାଥ ଆସିଲା ପରେ ଅଧିକ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରାଯିବ, ତାଙ୍କୁ ହାତୀକୁ ଟ୍ରାଙ୍କୁଲାଇଜ୍ କରିକି ତାର ଟ୍ରିଟମେଣ୍ଟ ଆରମ୍ଭ କରାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। କିନ୍ତୁ ଇତିମଧ୍ୟରେ ହାତୀଟି ଯେହେତୁ ବୁଡ଼ିକି ରହୁଛି, ତେଣୁ ହୁଏତ ତାର ସ୍ୱାସ୍ଥ୍ୟ ଅବସ୍ଥା ଆଗକୁ ବିଗିଡ଼ିପାରେ। ତେବେ କାହିଁକି ସେ ବୁଡ଼ିକି ରହୁଛି, କୂଳକୁ ଆସୁନି ବା ଉପରକୁ ଆସୁନି, ଏ ସମ୍ପର୍କରେ ଡିଏଫ୍ଓ କହୁଛନ୍ତି ଯେହେତୁ ତାର ସେଫ୍ଟି ସେମିଆ ଅଛି, ତେଣୁ ତା ଶରୀରର ତାପମାତ୍ରା ବଢ଼ିକି ଅଛି ବା ଅଧିକ ଅଛି, ହୁଏତ ସେ ତାପମାତ୍ରାକୁ ଉପଶମ କରିବା ପାଇଁ ବା ତାକୁ ନିୟନ୍ତ୍ରଣ କରିବା ପାଇଁ ହାତୀଟି ଚାହୁଁଛି, ପୋଖରୀରୁ ବାହାରିବାକୁ ଚାହୁଁନାହିଁ। ଏହାକୁ ସେ ଏହା ସେ ଅନୁମାନ କରୁଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ହାତୀ କାହିଁକି ଉପରକୁ ଆସିପାରୁନି ନା ତାର ଶାରୀରିକ ଯେହେତୁ ଡାହାଣ ଗୋଡ଼ ଯେହେତୁ କ୍ଷତ ହୋଇଛି, ଜଖମ ଅଛି, ସେଥିପାଇଁ ସେ ବାହାରକୁ ଆସିପାରୁନି ତାହା ସ୍ପଷ୍ଟ ହେଉନି। କିନ୍ତୁ ହାତୀଟି ଆପଣ ଦେଖନ୍ତୁ ପୁରା ବୁଡ଼ିକି ରହୁଛି, ଏକ ହାତୀ ଭଳି ଜଣାପଡ଼ୁନି। କିଛି ମଝିରେ ମଝିରେ ସେ ପୁଣି ଶୁଣ୍ଢକୁ ଉପରକୁ ବାହାର କରିକି ନିଶ୍ୱାସ ନେଉଛି, ପୁଣି ତାପରେ ରହୁଛି, ଏବଂ ଆଖି ସହିତ ମୁଣ୍ଡର ପାଖାପାଖି 90% ସେ ବୁଡ଼ିକି ରହିଛି, ଶରୀରର ପାଖାପାଖି ସେମିତି 80% 90% ବୁଡ଼ିକି ରହିଛି। ଏଇଭଳି ଅବସ୍ଥାରେ ହାତୀଟି ରହିଛି। ଆପଣ ଦେଖନ୍ତୁ ମଝିରେ ମଝିରେ ପୁଣି ସେ ଶୁଣ୍ଢ ଟେକୁଛି, ପ୍ରଶାସନ ହେଉଛି, ପୁଣି ଆଉଥରେ ଶୁଣ୍ଢକୁ ପାଣି ଭିତରକୁ କରୁଛି। ତେଣୁ ଇଏ ହେଉଛି, ଆପଣ ଦେଖନ୍ତୁ ପୁଣି ଶୁଣ୍ଢ ଟେକିଛି, ପୁଣି ବର୍ତ୍ତମାନ ସେ ଶୁଣ୍ଢ ପୁଣି ପୁଣି ପାଣି ଭିତରକୁ ଶୁଣ୍ଢଟି କରୁଛି। ଏମିତି ଅବସ୍ଥାରେ ହାତୀଟି ଅଛି। କିନ୍ତୁ ଗୋଟେ ଜିନିଷ କୁହାଯାଇପାରିବ, ହାତୀର ଏଇ ଅବସ୍ଥା ଦେଖିଲେ ଦେଖନ୍ତୁ ପୁଣି ପାଖାପାଖି ପୁଣି ଏକ ପୁଣି ସେ ଅବସ୍ଥାରେ ରହୁଛି, ଭାସମାନ ଅବସ୍ଥାରେ ରହୁଛି, ପୁଣି ବୁଡ଼ିଗଲା, ଶୁଣ୍ଢକୁ ପୁଣି ଭିତରକୁ ବୁଡ଼ିକି ରଖିଲା ଏବଂ ମୁଣ୍ଡଟି ସମ୍ପୂର୍ଣ୍ଣ ପାଖାପାଖି 95% ବୁଡ଼ିଯାଇଛି। ଏହି ଅବସ୍ଥାରେ ହାତୀଟି ଗତକାଲି ଠାରୁ ଗତକାଲି ତା ପୂର୍ବଦିନ ରାତିରୁ ସଂଗ୍ରାମ କରୁଛି। ତେବେ ଗତକାଲି ଯେତେବେଳେ ଡାକ୍ତରୀ ଦଳ ଚିକିତ୍ସା ଆରମ୍ଭ କରିଥିଲେ, ତାକୁ ପେନ୍କିଲର ଦିଆଯାଇଥିଲା ଏବଂ ଆଣ୍ଟିବାୟୋଟିକ୍ ଦିଆଯାଇଥିଲା, ଦେଲା ପରେ କିଛି ସମୟ ପରେ ସେ ଟିକେ ମାନେ ସତେଜ ହେଇଥିଲା। ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ, ସାଇ ସବୁରୀ ହସ୍ପିଟାଲ ବାଳକାଟି ଭୁବନେଶ୍ୱର।